ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁରେନ। ସୋ ଆପଣମାନେ କେମିତି ଅଛନ୍ତି? ଭଗବାନଙ୍କର ଆଶୀର୍ବାଦରୁ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ଏମିତି ସବୁଦିନ ହସୁଥାନ୍ତୁ। ଏବଂ ମୋର ଯଦି ଚ୍ୟାନେଲଟିକୁ, ସୁଇଟ୍ ମୁଭମେଣ୍ଟ ଚ୍ୟାନେଲଟିକୁ ଯଦି ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କ ପାଖକୁ ସର୍ବପ୍ରଥମେ ପହଞ୍ଚି ପାରିବ। ସୋ ମୁଁ ଯେଉଁ ଭିଡ଼ିଓଟି ଆଜି କରିବା ପାଇଁ ଯାଉଛି, ତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ କାଟି ନ ଦେଇ, ନହେଲେ ଏମିତି ଭିଡ଼ିଓ ମିସ୍ କରିଯିବେ। କାରଣ ବହୁତ ଇମ୍ପୋର୍ଟାଣ୍ଟ ଏଇ ଭିଡ଼ିଓଟିରେ ଯେଉଁ କ୍ୱେଶ୍ଚନ୍ ଓ ଆନ୍ସର୍ଟି ମୁଁ କହିବା ପାଇଁ ଯାଉଛି, ଭେରି ଇମ୍ପୋର୍ଟାଣ୍ଟ। ତ ଏମିତି କ୍ୱେଶ୍ଚନ୍ ଆନ୍ସର୍ ଆପଣମାନେ ଆଗରୁ କେବେ ଶୁଣିନଥିବେ। ଯଦି ବି ଶୁଣିଥିବେ, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇବେ। କ୍ୱେଶ୍ଚନ୍ଟି ହେଉଛି ନା, 10 ଶିର ଅଛି, ରାବଣ ନାହିଁ। 10 ଶିର ଅଛି, ମାନେ 10 ଶିର ଅଛି, ରାବଣ ନାହିଁ। ସୁଦର୍ଶନ ଧରିଛି, ବିଷ୍ଣୁ ନାହିଁ। ଜାଲ ଧରିଛି, କେଉଟ ନାହିଁ। ଏପଟେ ରୁଣୁ ଝୁଣୁ ବାଜେ, ଘୁଙ୍ଗୁର ନାହିଁ। କ୍ୱେଶ୍ଚନ୍ଟି ଆଉ ଥରେ ମୁଁ ଭଲ ଭାବରେ ଶୁଣେଇ ଦେଉଛି। ତ 10 ଶିର ଅଛି, ରାବଣ ନାହିଁ। ଏପଟେ ବି ଚକ୍ର ଧରିଛି, ବିଷ୍ଣୁ ନାହିଁ। ଜାଲ ଧରିଛି, କେଉଟ ନାହିଁ। ରୁଣୁ ଝୁଣୁ ବାଜେ, ନୂପୁର ନାହିଁ। ତ ଏହାର ଆନ୍ସର୍ ବହୁତ ସହଜ ଏବଂ ବହୁତ ସିମ୍ପଲ୍, ବହୁତ ଆରାମରେ କହିପାରିବେ ଏଇ ଆନ୍ସର୍ଟି। ତ ଆପଣମାନେ କ'ଣ କହିବେ, ମୁଁ ନିଜେ ଡାଇରେକ୍ଟଲି ଆନ୍ସର୍ଟି କହିଦେଉଛି। ଏ ଆନ୍ସର୍ଟି ହେଉଛି ଜହ୍ନି। ଜହ୍ନି ଯେଉଁ ଆମେ ଖାଉଛେ, ପନିପରିବା ଯେଉଁ ଜହ୍ନି, ଜହ୍ନି ଏହାର ଆନ୍ସର୍। 10 ଶିର ଅଛି। ଦେଖିବେ, ଏଇଟା କଦଳୀ, ଏଇଟା ଜହ୍ନି ନୁହଁ। ଆଉ କହିବେ, ଏଇଟା ଜହ୍ନି ନ ଦେଖେଇ କ'ଣ କଦଳୀଟା ଦେଖାଉଛି ବୋଲି କହିବେ। ତ ମୁଁ କେବଳ ତା'ର ଆକ୍ଟିଂ କରିକି, ଜହ୍ନିର ଆକ୍ଟିଂ କରିକି ମୁଁ ଏହାକୁ ଦେଖାଉଛି। ଏହା ଜହ୍ନି ନୁହେଁ, ଏହା କଦଳୀ, କିନ୍ତୁ ଆନ୍ସର୍ ହେଉଛି ଜହ୍ନି। ତ କେମିତି ତାହାର ଆନ୍ସର୍ଟି ମୁଁ ଭଲ ଭାବରେ ଏଇ କଦଳୀ ମାଧ୍ୟମରେ ବୁଝେଇ ଦେଉଛି। ଦେଖୁଛନ୍ତି, କଦଳୀର ଏଇଟା ଗୋଟେ ଶିରା ଅଛି। ଶିରା ଯେଉଁ, ଏହାକୁ ମୁଁ 10 ଶିର ବୋଲି କହିଛି। କାରଣ ଆମେ ଏଇ ଶିରାକୁ ଶିର ବୋଲି ମୁଁ କହିଛି, କାରଣ ଇଏ ହେଉଛି ଢଗ ଢମାଳି କ୍ୱେଶ୍ଚନ୍ ଆନ୍ସର୍। ତ ଡାଇରେକ୍ଟଲି ଶିର ମାନେ ମୁଣ୍ଡ ବୋଲି ଭାବନି, ଶିର ମାନେ ଶିରା। ଯେଉଁ 10 ଶିର ଅଛି ମୁଁ କହୁଛି, ତାର 10ଟା ଶିରା ଅଛି ଜହ୍ନିର, ତାକୁ ମୁଁ 10 ଶିର ବୋଲି କହିଛି। 10 ଶିର ଅଛି, ରାବଣ ନାହିଁ, ମାନେ ସେ ଗୋଟେ ରାବଣ ନାହିଁ, ସେ ଗୋଟେ ଜହ୍ନି। 10ଟା ଶିରା ଅଛି ତାର, 10 ଶିରା ବୋଲି ମୁଁ କହିଛି। ଶିର ଅର୍ଥ ଏଠି ମୁଁ ଶିରାକୁ ଶିର ବୋଲି କହିଛି, ମୁଣ୍ଡ ନୁହଁ। ତ ବିଷ୍ଣୁ ଯେଉଁ ମୁଁ କଥା କହିଲି, ଚକ୍ର ଧରିଛି, ବିଷ୍ଣୁ ନାହିଁ। କେମିତି ଚକ୍ର ହେବ ନା, ଜହ୍ନିଟା ଯେତେବେଳେ କାଟିଦେବେ, ଏମିତି କାଟିଦେବେ, ଏମିତି ଏମିତି କାଟି ଚାଲିବେ, ଦେଖିବେ ଗୋଲ ଗୋଲ ହେଇଯିବ ବେଳେ ସୁଦର୍ଶନ ଚକ୍ର ପରି ଦେଖାଯିବ। ତ ଭାବନ୍ତୁନି କି ମୁଁ ଲମ୍ବା କାଟିଦେବି, କେମିତି ହେଲା ଚକ୍ର? ଲମ୍ବା କାଟିଲେ ହେବନି ଆଜ୍ଞା। ୟାକୁ ଏମିତି କାଟିଲେ ଚକ୍ର ଟାଇପ୍ର ଦେଖାଯିବ ଜହ୍ନିଟା। ଏଟା କଦଳୀ। ଜହ୍ନିଟାକୁ କାଟିଲେ ଚକ୍ର ଟାଇପ୍ର ଦେଖାଯିବ, ଯାହାକି ମୁଁ ଚକ୍ର ବୋଲି କହିଛି। ତ ଜାଲ ଧରିଛି, କେଉଟ ନାହିଁ। ଯେଉଁ ଜାଲ, ଯେତେବେଳେ ଜହ୍ନିଟା ଆଜ୍ଞା କଞ୍ଚା ଥିବ, ଜାଲ ନ ଜାଲ ଜଣାପଡ଼ିବନି। ଯେତେବେଳେ ଶୁଖିଯିବ, ତାର ଜାଲ ଅଛି, ଜାଲ ବାହାରିବ। ତାକୁ ମୁଁ ଜାଲ ଧରିଛି, କେଉଟ ନାହିଁ। ଧରିଛି ମାନେ କ'ଣ? ତା ସେ ରଖିଛି, ତା ତାର ତା ଦେହରେ ଲାଗିଛି। ମୁଁ ଧରିଛି ବୋଲି କହୁଛି, ସେ ଲାଗିଛି। ରୁଣୁ ଝୁଣୁ ବାଜେ, ନୂପୁର ନାହିଁ କିମ୍ବା ଘୁଙ୍ଗୁର ନାହିଁ। ସେ ଯେତେବେଳେ ଜହ୍ନିଟି ଶୁଖିଯିବ, ତାକୁ ଯେତେବେଳେ ଏମିତି ହଲେଇ ଦେବ ନା, ନୂପୁର ଭଳି ଖୁଣୁ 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 ଭଳି ସେ ସାଉଣ୍ଡ ହେବ। ଖିଳି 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 ଶବ୍ଦ ହେବ ଆଉ ତାର ସାଉଣ୍ଡ ହେବ, ଯେମିତି ଗୋଟେ ଝୁମକା କିମ୍ବା ଗୋଟେ ପାଉଁଜି କି ଗୋଟେ ଘୁଙ୍ଗୁର, ସେମିତି ଶବ୍ଦ ହେବ ଯେତେବେଳେ ଜହ୍ନିଟି ଶୁଖିଯିବ, ତା ମଞ୍ଜି ଗୁଡ଼ାକ। ତ ରୁଣୁ ଝୁଣୁ ବାଜେ, ନୂପୁର ନାହିଁ, ଏହା ଥିଲା ତାହାର ଆନ୍ସର୍। ତ ଆପଣମାନେ ଏଇ ଯେଉଁ ମୁଁ କ୍ୱେଶ୍ଚନ୍ଟି କହିଲି ଆଉ ଆନ୍ସର୍ଟି କହିଲି, ଆପଣମାନଙ୍କୁ କେତେ ଦୂର ଭଲ ଲାଗିଲା, କେତେ ଦୂର ସତ୍ୟାସତ ଲାଗିଲା, କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ। ଏବଂ ଆଗାମୀ ଭିଡ଼ିଓ ମୁଁ ନିହାତି ଅପଲୋଡ଼ କରିବି। ସୋ ଏଥିରେ ମୁଁ ରହୁଛି। ଧନ୍ୟବାଦ। ଖୁସିରେ ଥାଆନ୍ତୁ, ଭଲରେ ଥାଆନ୍ତୁ। ରହୁଛି। ଜୟ ଜଗନ୍ନାଥ।